ଡାକ୍ତରଙ୍କ ବଢ଼ୁଛି ପତ୍ନୀ ତାଲିକା। 25 ପତ୍ନୀଙ୍କ ସ୍ୱାମୀ ରସିକ ରମେଶ ସମସ୍ତଙ୍କ ସହ କରୁଥିଲେ ବରାବର ଚାଟ। ମୋବାଇଲରୁ ମିଳିଲା ସାଂଘାତିକ ତଥ୍ୟ। ପୈତୃକ ଗ୍ରାମକୁ ଯାଇ ଇତିହାସ ଖୋଳିବ ପୋଲିସ। ସାମ୍ନାକୁ ଆସିଲା ନକଲି ଡାକ୍ତରଙ୍କ ଆଉ ଏକ ଠକେଇ। ନିଜକୁ କୃଷି ବିଭାଗର ପଦସ୍ଥ ଅଧିକାରୀ ବୋଲି ପରିଚୟ ଦେଇ ଶିଳ୍ପପତିଙ୍କୁ ଚୂନ ଲଗାଇଛି ରମେଶ। ପରୀକ୍ଷାମୂଳକ ଭାବେ 3 ମେସିନ୍ କଲିକତାରୁ ଆଣିଥିବା ବେଳେ ଟଙ୍କା ଟ୍ରାନ୍ସପୋର୍ଟ ଖର୍ଚ୍ଚ କିଛି ଦେଇନଥିଲେ ରମେଶ। ଏନେଇ ବ୍ୟବସାୟୀ ଜଣକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ରମେଶଙ୍କ 15 ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବାକୁ ପୋଲିସ ବ୍ୟାଙ୍କକୁ ଚିଠି ଲେଖିଛି। ଭୁବନେଶ୍ୱର କମ୍ପ୍ଲେନାଣ୍ଟ ଯିଏ ଡ୍ରାଇଭିଂ କାମ କରନ୍ତି ତାଙ୍କଠାରୁ 60,000 ଟଙ୍କା ନେଇଯାଇଥିଲେ। 30,000 ଟଙ୍କା ଫେରାଇଥିଲେ ଏବଂ 30,000 ଟଙ୍କା ଫେରାଇ ନଥିଲେ ଏବଂ 30,000 ଟଙ୍କା ଯେଉଁ ଫେରାଇ ନଥିଲେ ତା ବଦଳରେ ତାଙ୍କୁ ସିଏ କିଛି ମେଡ଼ିସିନ୍ ପେଟି ଦେଇଥିଲେ। ଭେରିଫିକେସନ୍ରେ ଜଣାପଡ଼ିଲା ସେ ମେଡ଼ିସିନ୍ ଗୁଡ଼ାକ ଡ୍ରାଇଭର ଜାଣିବାକୁ ପାଇଲେ, ଅଭିଯୋଗ କମ୍ପ୍ଲେନାଣ୍ଟ ଜାଣିବାକୁ ପାଇଲେ ଯେ ଏକ୍ସପାରି ଡେଟ୍ ମେଡ଼ିସିନ୍ ଗୁଡ଼ାକ ରଖାହୋଇଥିଲା। ଏବଂ ଗୋଟିଏ ଟିମ୍ ତାଙ୍କର ଯେଉଁ ପୈତୃକ ଗାଁ ଅଛି, ବାସସ୍ଥାନ ଯେଉଁଟା ସେ ବାଲ୍ୟକାଳରେ ଥିଲେ, ତାକୁ ଭେରିଫିକେସନ୍ କରିବାକୁ ଯିବ। ଆବଶ୍ୟକତା ପଡ଼ିଲେ ଆମର ଟିମ୍ ପାରାଦୀପ ଏବଂ ଢେଙ୍କାନାଳ ମଧ୍ୟ ଯିବ। ସେପଟେ ଜଣେ ଯୁବତୀଙ୍କୁ ଏମ୍ସରେ ଚାକିରି କରାଇଦେବା କହି ଟଙ୍କା ହଡପ କରିଥିଲେ ରମେଶ। ଏନେଇ ଯୁବତୀ ଜଣକ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଜଣେ ଡ୍ରାଇଭର ମଧ୍ୟ ରମେଶଙ୍କ ନାଁରେ ଆଣିଛନ୍ତି ଏକ୍ସପାରି ମେଡ଼ିସିନ ଯୋଗାଇବାର ସାଂଘାତିକ ଅଭିଯୋଗ। ରମେଶଙ୍କୁ ରିମାଣ୍ଡରେ ନେବାର ତୃତୀୟ ଦିନରେ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଦିଗ ନେଇ ପଚରାଉଚରା କରୁଛି ପୋଲିସ। ଜବତ ଦସ୍ତାବିଜ ଓ ମୋବାଇଲକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଗୋଟିଏ ଟିମ୍ ପୈତୃକ ଗାଁ ସହ ପାରାଦୀପ ଓ ଢେଙ୍କାନାଳ ଯାଇ ଛାନଭିନ୍ କରିବ। ଆବଶ୍ୟକ ପଡ଼ିଲେ ରିମାଣ୍ଡ ଅବଧି ବଢ଼ାଇବା ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ପଇସା ପତ୍ର ଲାଗିବ କି କହିଲେ, ନାହିଁ, ଫ୍ରି ଅଫ୍ କଷ୍ଟରେ କରାଯିବି, ଏମ୍ସି ଆଉ ଇଫ୍କରେ। ତାପରେ ମୋତେ ଏମିତି ନେଇଗଲେ, ମାସେ ପରେ କହିଲେ ଆଉ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ଚେଞ୍ଜ ହେଇଛି, ସିକ୍ୟୁରିଟି ମନି ଦେବାକୁ ପଡ଼ିବ। ସିକ୍ୟୁରିଟି ମନି, ତାପରେ ପୁଣି କହିଲେ ସେ ଡାଇରେକ୍ଟର ନେବେ, ସେ ନର୍ସିଂ ସୁପରିଟେଣ୍ଡେଣ୍ଟ ନେବେ, ଏମିତି କହି କହି ମୋ ଠାରୁ ଟୋଟାଲ 12,91,190 ଟଙ୍କା ନେଇଛନ୍ତି। ଦିନ ବଢ଼ିବା ସହ ରମେଶଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହେଉଥିବା ବେଳେ ମାଟ୍ରିମୋନି ସାଇଟ୍ ଜରିଆରେ ଫସି ବାହା ହୋଇଥିବା ମହିଳାମାନେ କିନ୍ତୁ ସାମ୍ନାକୁ ଆସୁନାହାନ୍ତି। ଲୋକଲଜ୍ଜାକୁ ଡରି ସେମାନେ ଏହି ବିବାଦରୁ ନିଜକୁ ଦୂରେଇ ରଖୁଛନ୍ତି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।